ଜଣେ ଲୋକ ଆମଠୁ ଦୀକ୍ଷା ନେଲେ, ନା କହିବୁନି, ନା କହିଦେବୁ ଆମେ, ସାଥି ସାଥି କମେଣ୍ଟ ଲେଖା ହେଇଯାଉଛି, ନା କହିବୁନି। ସେ କହିଲେ, ମୁଁ କହିଲି ଆମେ ଆପଣଙ୍କୁ ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଠ ପଢ଼େଇ ଦେଉଛୁ, କିନ୍ତୁ ଆପଣଙ୍କୁ ଆମେ ପାଠ ପଢ଼େଇନୁ। ପାଠ ପଢ଼ିବାକୁ ହେଲେ ତୁମକୁ ଆସିବାକୁ ପଡ଼ିବ। ନା କେତେ ଥର ଆଜ୍ଞା ଆସିବାକୁ ପଡ଼ିବ? ଯଦି ଶିଷ୍ୟ କଥା କହୁଛନ୍ତି କେତେ ଥର ଆସିବାକୁ ପଡ଼ିବ, ତାହେଲେ ଶିଷ୍ୟ କେମିତିଆ? ଶାସ୍ତ୍ରରେ ଲେଖା ଅଛି, ଆଗେ ଗୁରୁଙ୍କ ପାଖରେ ଶିଷ୍ୟ ରହିକି ସାଧନା କରୁଥିଲେ ଏବଂ ଗୁରୁଙ୍କ ପାଖରେ ରହିକି ଗୁରୁଙ୍କ ତତ୍ତ୍ୱାବଧାନରେ ରହି ଗୁରୁ ସମସ୍ତ କଥା ଶିଖେଇ ଦେଉଥିଲେ। କହିଲେ ଆପଣମାନଙ୍କୁ କଷ୍ଟ ଲାଗିବ। How to sit, first you know how to sit. ବସି ତ ପାରୁନାହାନ୍ତି, ଫ୍ୟାନ୍ ଘୁରୁଛି, ଏସି ଆଉ ଗୋଟେ ଲଗେଇଦେବା, ସବୁ କରିଦେବା, କିନ୍ତୁ ବସି ହେଉନାହିଁ। ହଲଚଲ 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 ଆମେ ହେଉଛୁ। ଆମ ମନରେ ଏତେ ଗର୍ବ, ଆମେ ଟିକେ ବସିପାରୁନେ, ଆମେ ଟିକେ ଶାନ୍ତ ହେଇକି ଭଗବତ ପ୍ରସଙ୍ଗ ଟିକେ ଶୁଣିପାରୁନେ, ଟିକେ ଭଗବାନଙ୍କ କଥା ଟିକେ କହିପାରୁନେ, ଆମ ବାପାଙ୍କ କଥା ଆମେ ଟିକେ କହିପାରୁନେ। କ'ଣ ଆମ ବାପାଙ୍କ କଥା? କ'ଣ ମୋ ବାପା ବିଷୟରେ ମୁଁ ଜାଣିନାହିଁ? ମୋ ବାପା ହେଡ଼ମାଷ୍ଟର ଥିଲା, ଚାକିରି କରିଥିଲା, 10 ଏକର ସମ୍ପତ୍ତି ଥିଲା, ସୁନା କଷା ସୁନା ଥାଳି ସବୁ ରଖିଦେଇ ଯାଇଛି। ମୁଁ ଜାଣିନି ମୋ ବାପାଙ୍କ ବିଷୟରେ। ଆରେ ତୋ ରିଅଲ ଫାଦର କିଏ? ତାଙ୍କ ବିଷୟରେ କିଛି ଜାଣିଛୁ, କହିପାରିବୁ? ତେଣୁ ସେଇ କଥା ପଚାରିଲେ କେହି କିଛି କହିପାରିବେ ନାହିଁ। ତେଣୁ ଆମ ଭିତରେ ଅହଙ୍କାର ଆଉ ଅଜ୍ଞାନତା ଭିତରେ ଆମେ ପରିପୂର୍ଣ୍ଣ ହେଇକି ରହିଛେ। ତେଣୁ ବଡ଼ କଥା ହେଲା କି ବର୍ତ୍ତମାନ ସମୟରେ ଦେଖନ୍ତୁ ଗୋଟେ କଥା, ସବୁ କଥା ଅଧା ରହିଯାଉଛି, ଗୋଟେ କଥାରୁ ଅନେକ କଥା ମୋ ଭିତରକୁ ଆସୁଛି। କେତେ ଥର ମୁଁ ଆସିବି, ଶିଷ୍ୟ ପଚାରୁଛି ଗୁରୁଙ୍କୁ, ସ୍କୁଲକୁ କେତେ ଥର ଯିବ? ସେ କଥା ଷ୍ଟୁଡେଣ୍ଟ ଜାଣନ୍ତି ନା ଟିଚର ଜାଣନ୍ତି? ପ୍ରତ୍ୟେକର ପୁଣି ଗୋଟେ କୋର୍ସ ଅଛି, ପୁଣି କୋର୍ସ କମ୍ପ୍ଲିଟ୍ ପରେ କିଏ 60%, କିଏ 50%, କିଏ 20%, କିଏ 10%, କିଏ 90% ରଖିବ। ଯିଏ ଯେମିତି ପଢ଼ିବ ସିଏ ସେମିତି ରଖିବ। ତେଣୁ କେତେ ଥର ଯିବି ଯେଉଁ ଷ୍ଟୁଡେଣ୍ଟ ପଚାରୁଛି, ତା ମୂଳର କାରଣ ହେଉଛି ଷ୍ଟୁଡେଣ୍ଟ ସେ ବିଷୟରେ ଜ୍ଞାନ ଲାଭ କରିବା ପାଇଁ ଶ୍ରଦ୍ଧାଳୁ ନୁହେଁ, ଏକ। ଦ୍ୱିତୀୟତଃ ସେ ବିଷୟରେ ସମୟ ଦେବା ପାଇଁ ତାର ଇଚ୍ଛା ନାହିଁ। ତୃତୀୟତଃ ତମ କଥାରେ ତାର ସନ୍ଦେହ ଏବଂ ସଂଶୟ ରହିଛି। ତେଣୁ ସେ କେବେ ଉତ୍ତୀର୍ଣ୍ଣ ହୋଇପାରିବ ନାହିଁ। କବୀର କ'ଣ କଲେ? ରାୟ ରାମାନନ୍ଦଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବା ପାଇଁ ଚାହିଁଲେ। ରାୟ ରାମାନନ୍ଦଙ୍କ ଠାରୁ ଯେତେବେଳେ ରାୟ ରାମାନନ୍ଦଙ୍କ ପାଖରେ ଯାଇ ପହଞ୍ଚିଲେ, କବୀର ହିନ୍ଦୁ କୂଳରେ ଜନ୍ମ କିନ୍ତୁ ମୁସଲମାନଙ୍କ ଦ୍ୱାରା ପାଳିତ ହେଇଥିଲେ, ଯାହାଦ୍ୱାରା ପାଳିତ ହେଲେ ତାଙ୍କୁ ମୁସଲମାନ କୁହାଗଲା, କିନ୍ତୁ ବାସ୍ତବରେ ସେ ହିନ୍ଦୁ କୂଳରେ ଜନ୍ମଗ୍ରହଣ କରିଥିଲେ। ସେ ଯେତେବେଳେ ରାୟ ରାମାନନ୍ଦଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ଜାତି ପ୍ରଥାର ବହୁତ ପ୍ରଚଳନ ଥିଲା। ସେ ଜାଣିଲେ ମୁସଲିମ, ତାଙ୍କୁ ଦୀକ୍ଷା ଦିଆଯିବ ନାହିଁ। କିନ୍ତୁ କବୀର କ'ଣ କରିଛନ୍ତି? ମନେ ମନେ ସଂକଳ୍ପ କରିଛନ୍ତି, ମନେ ମନେ ପ୍ରତିଜ୍ଞା କରିଛନ୍ତି, ମୁଁ ରାୟ ରାମାନନ୍ଦଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବି। କେମିତି କରିବି? ପାଖରେ ତ ପୂରେଇ ଦେଉନାହାନ୍ତି। ଦୀକ୍ଷା ପାଇଁ ଦୁଇଟା ଜିନିଷ, ତିନିଟା ଜିନିଷ ଦରକାର। ସ୍ପର୍ଶ, ସ୍ପର୍ଶ ଗୁରୁ ନ କଲେ କ'ଣ ଦୀକ୍ଷା ହୁଏ? ତାପରେ ଗୁରୁ ମନ୍ତ୍ର କହିବେ କି କୌଶଳ ଶିଖେଇ ଦେବେ, ସେଇଟା ତ ଶିଖେଇବେ ନାହିଁ, ସ୍ପର୍ଶ ଟିକେ ଦେବେ ନାହିଁ, ତାହେଲେ ଦୀକ୍ଷା କେମିତି ହେବ? କବୀର ମନେ ମନେ ଚିନ୍ତା କଲେ। ରାୟ ରାମାନନ୍ଦ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଗଙ୍ଗାକୁ ସ୍ନାନ କରିବାକୁ ଯାଉଛନ୍ତି। ତେଣୁ ସେ ଗଙ୍ଗା ଘାଟରେ ଅନ୍ଧକାର, ଆଗେ ବିଜୁଳି ନଥିଲା, ଶୋଇପଡ଼ିଲେ। ଆଉ ରାୟ ରାମାନ ସାଧୁମାନେ ଗଲାବେଳେ ପ୍ରାୟ ସାଧୁ, ବିଭିନ୍ନ ପ୍ରକାର ସାଧୁଙ୍କର ବିଭିନ୍ନ ପ୍ରକାର ଉପାସନା ଭଜନ ଅଛି। ସେ ରାମ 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 ଜପ କରିକି ଯାଆନ୍ତି। ସେ ରାମ ରାମ ଜପ କରି ଯାଉ ଯାଉ ଅନ୍ଧାର ତ ଭୋର ହେଇନାହିଁ, ରାତି 4ଟାରୁ ବ୍ରାହ୍ମ ମୁହୂର୍ତ୍ତ ଆରମ୍ଭ ହେଇଯାଏ। ସେ କ'ଣ କଲେ ନା, ପାଟିରେ ରାମ ରାମ କହି ଯାଉଛନ୍ତି, କବିର ଶୋଇ ପଡ଼ିଛନ୍ତି। କବିରଙ୍କ ଉପରେ ଗୋଡ଼ଟି ପଡ଼ିଗଲା। ଯେତେବେଳେ କବିରଙ୍କ ଉପରେ ଗୋଡ଼ ପଡ଼ିଗଲା, ସେ କହିଲେ ରାମ ରାମ ରାମ। କାହାକୁ ମାଡ଼ି ପକାଇଲେ? ଚମକି ପଡ଼ିଲେ, ଦେଖିଲେ କବିର। କବିର ଉଠି ଗୁରୁଙ୍କୁ ପ୍ରଣାମ କରି ଦୌଡ଼ି ଚାଲିଗଲେ। ମୋର ଦୀକ୍ଷା ହେଇଗଲା, ମୋର ଦୀକ୍ଷା ହେଇଗଲା, ମୋର ଦୀକ୍ଷା ହେଇଗଲା। କ'ଣ ହେଲା ନା, ଦୁଇଟା କଥା ହେଲା। ଗୋଟିଏ କଥା ହେଲା କ'ଣ? ଗୁରୁଙ୍କ ସ୍ପର୍ଶ। ଦ୍ୱିତୀୟ କଥା ହେଲା ତାଙ୍କଠାରୁ ମନ୍ତ୍ର ପାଇଲେ ରାମ ନାମ। କବିର ଏତେ କି ଜପ କରି ସାରା ବିଶ୍ୱରେ କବିର ଅମର ହେଇଗଲେ। ଦେଖନ୍ତୁ କେତେ ବଡ଼ ସନ୍ଥ ଥିଲେ। ସଂକ୍ଷେପରେ କହୁଛି, ତାଙ୍କର ମହାପ୍ରୟାଣ ପରେ ହିନ୍ଦୁମାନେ କହିଲେ ଆମେ ନେବୁ ତାଙ୍କ ଡେଡ୍ ବଡ଼ିକି, ମୁସଲମାନ କହିଲେ ଆମେ ନେବୁ। ତାଙ୍କର ଡେଡ୍ ବଡ଼ି ଉପରେ ଗୋଟେ ଧଳା କପଡ଼ା ପକେଇ ଦିଆଯାଇଥିଲା। କବୀର ତା ଭିତରେ ଶୋଇଥିଲେ ଚିର ନିଦ୍ରାରେ। ଏମିତି କଳହ ସକାଳୁ ସନ୍ଧ୍ୟା ଚାଲିଲା। ଶୂନ୍ୟବାଣୀ ହେଲା, ତୁମେ ସେ କପଡ଼ାକୁ ଟେକି ଦିଅ। ସେ କପଡ଼ାକୁ ଟେକି ଦେଲା, ଦୁଇଟି ପଦ୍ମ ଫୁଲ, ଗୋଟିଏ ନେଲେ ହିନ୍ଦୁ, ଗୋଟିଏ ନେଲେ ମୁସଲମାନ। ଏ କଥା କାହିଁକି ବାବା କହିଲେ? ଆମେ ଯେଉଁ କଥା ଶୁଣିମା, ଏଇଟା ପ୍ରବଚନ ନୁହେଁ, ଏଠି ସତ୍ସଙ୍ଗ ହେଉଛି। ଏ ଗୋଟିଏ କଥା, ଗୁରୁଙ୍କ ସ୍ପର୍ଶ, ଥରିଏ ସ୍ପର୍ଶ, ଗୋଟିଏ ମନ୍ତ୍ର ଥରେ ରାମ, ସେଇଆକୁ ଜପ କରି ସାଧନାର କେଉଁ ସ୍ତରରେ ସେ ପହଞ୍ଚିଥିଲେ ଯେ ସେ ଆଜି ବିଶ୍ୱ ପୂଜିତ ହେଲେ।